तुम भैया आइया फोटो उठा मु वीडियो कर दियो आके कस्ती हां प्लीज हां चुआ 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 जाने ए ବର୍ତ୍ତମାନ ଆମର ମ୍ୟାଡ଼ାମ ଗୁମ୍ଫା ଭିତରେ ପ୍ରବେଶ କଲେ। ହ୍ୟାଲୋ ନମସ୍କାର, ଦେଖନ୍ତୁ ଆଜିର ବ୍ଲଗ ଭିଡିଓରେ ଆପଣଙ୍କୁ ଦେଖାଉଛି। ଆଜି ଆମେ ଯାଉଛୁ ନନ୍ଦନକାନନ। ମ୍ୟାଡ଼ାମ ବହୁତ ଖରା ରେ, ବହୁତ ଖରା ଯିବା ତ, ଦୁଇ ଦିନ ଏତେ ବର୍ଷା ହେଲା, ଆଜି ହଠାତ ବହୁତ ଖରା। ସେ ଖରାରେ ବୁଲିବା ପାଇଁ ଯିବା ତ ଆମେ, ହଁ ଆସିଛୁ କିନ୍ତୁ ବୁଲିବୁ। ଓକେ ଠିକ୍ ଅଛି, ଚାଲ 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 ଦେଖିବା ଭିତରେ କ'ଣ ହେଉଛି କ'ଣ ନାହିଁ। ସେଟା ଇଏଟା ଏଇ ତାରା କମ୍ପାନୀ ଏଇଟା ସିମ୍ପାଞ୍ଜି ଯେ ସିମ୍ରିପାଲ ଟାଇଗର ଆଏ ପଡ଼ା हेलो नमस्कार, जय जगन्नाथ। आम पुणी आउे ब्लग स्टार्ट कलु, आम तीन जन पुणी बुलाई आसू। देखो ये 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 आम मेहता कमी लगुच बर्तमान सी आसिक नंदनकानन बुलाई जा। एक्चुअली मोर भूल कहीं मुझ सुटिंग में व्यस्त थी तो भिड ब्लग कर पार्नि अपलोड कर पार्नि से बहुत मन दुख थी कमी कौन लोक पाखे पहुंची से दुखी थी। देखो बर्तमान पुणी मेहता कहला तो ब्लग टे करूँ अधा चैनल करके अधा रखी दूस तो पुणी आउे ब्लग चैनल आम आरम्भ कलु। देखो कमी लगुच है ना, भल लगुच बहुत खराब लगुच ना। हाँ चलो आम देखा सेपटे कौन कौन सब भिजुआल मतलब देखेबी तो प्लीज आपने आउ डेरी नक आम चैनल को सब्सक्राइब लाइक आउ शेयर कमेंट करके जमार भूल चल तो देखा कौन हो। देखो टुकु भाई मैंने के मन को बस यही तो देख सार सब ठीक जा सारस पक्षी भाई मैंने भाई देखो सारस पक्षी दुर्ला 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 दुर्ला। चली घर चटिया जाभा चटिया देख तो जी चटिया भर से भर बस मैं देखो आज आम देखुचे अर्जिनाल पक्षी को देखिपे देखिए आज मुग चैनल मध्यम ये देखा तो देखिए छटिया झरणा कृत्रिम झरणा को यापटे ମୟୂର ମାନେ ଯିଏ ଅଛନ୍ତି ଛୋଟ ଛୋଟ ମୟୂର ତାଙ୍କ ଭାଇମାନେ ଖାଇବା ଦେଉଛନ୍ତି ଭଲ ଲାଗୁଛି। ଗେଲୁନ୍ କ'ଣ କରୁଛ ହେଁ
ଲାଗିଛି ମତେ ନନ୍ଦନକାନନ ଭିତରେ ନେଟୱର୍କ ନାହିଁ ସିଏ କହୁଛି ରିଲ୍ସ ବନେଇବ ଏମିତି ମୁଁ ରିଲ୍ସ ବନେଇବି ହେ ଭଗବାନ ଦେଖନ୍ତୁ ଏଇ ଜାଗାଟା ଦେଖନ୍ତୁ ଏଇଠି ଗୋଟେ ଗେଟ୍ଟେ ଅଛି ପୁରା ଡିଏଲ୍ ଗେଟ୍ ଭଳିଆ ଲୁହା କଡ଼ି ଉପରେ ଖୋଲିକି ଯିବ ଘର ଭିତରକୁ ଏଣ୍ଟ୍ରି ତାପରେ ପୁଣି ଏକ୍ଜିଟ୍ ଦେଖନ୍ତୁ ପୁରା ଏଣ୍ଟ୍ରି ପୁଣି ଆଉ ଥରେ ଏଇଠୁ ବାହାର ଚାଲ ରହିଗଲା ଜଣେ କାହିଁ ମଙ୍କି ମଙ୍କି କାହିଁ ଦେଖନ୍ତୁ ଏଠି ମାଙ୍କଡ଼ ଗୁଡ଼ିକ ନେଉଛି ଭିଜୁଆଲ୍ କରିଛି ମୁଁ ମୋ ବ୍ଲଗ୍ ଗୁଡ଼ିକ ମଧ୍ୟରେ କେମିତି ଲାଗିବ ଆପଣ କହିବେ ସିଏ କହୁଛି ଏଇଟା ଷ୍ଟାର୍ଟିଂ ଚାଲିଛି ଆହୁରି ବହୁତ ସାରା ଅଛି କୋଉଠି ଯିବା ତାପରେ କାହିଁକି ହେଲୋ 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 ଆଇ ନମସ୍କାର ଜୟ ଜଗନ୍ନାଥ ବର୍ତ୍ତମାନ ଆମେ ଯାଉଛୁ ଦେଖିବା ପାଇଁ ସିମ୍ପାଞ୍ଜି କୁମ୍ଭୀର ସାପ ଚାଲନ୍ତୁ ଯିବା ଉପରେ ଯିବା ଆମେ ଏବେ ଏପଟେ କ'ଣ ଅଛି ମୁଣ୍ଡ ନାହିଁ ଏପଟେ କ'ଣ ଅଛି କୁମ୍ଭୀର ସାପ ଅଛି କୁମ୍ଭୀର ନାହିଁ ଗେଣ୍ଡା ଅଛି ଗେଣ୍ଡା ଗେଣ୍ଡା ତ ଆମ ଗାଁ ପାଖରେ ଅଛି ଏଇଠି ଦେଖେ ତୁ ପୁରା ମାନୁନଥିଲୁ ଚାଲ ଦେଖିବା ଚାଲନ୍ତୁ ଦେଖିବା କ'ଣ ଅଛି ଦେଖନ୍ତୁ ଆଜ୍ଞା ଜଳ ହସ୍ତିବ ଏହେ ତୁ ମଣିଷକୁ ଖାଇଦେବେ ଦେଖନ୍ତୁ ଦାନ୍ତ ଦେଖଉଛି ଆସିଛ ଟିକେ ଭଲସେ ଭିଡିଓ କର ବୋଲି ପୋଜ୍ ଦଉଛି ଦେଖ ହାଇ ମାରୁଛି ଦେଖନ୍ତୁ ଛୁଆ କ'ଣ ବେ ଆମ ଭାଷାରେ ଗଣ୍ଡା କୁହନ୍ତି ଗଣ୍ଡା କୁହାଯାଏ ଆଉ ସମ୍ବଲପୁରୀରେ ଗେଣ୍ଡା କୁହାଯାଏ ତାଙ୍କ ଘର ଯାଉଛନ୍ତି ଯିବା ବର୍ତ୍ତମାନ ଆମ ମେହେଟା ମ୍ୟାଡାମ ପୁରା ଥକି ଗଲେଣି ସେ ମିଛଟା ଭିତରେ କହୁଛି ସେପଟେ ଆଉ କିଛି ନାହିଁ ସତ ସେପଟେ କିଛି ନାହିଁ ମୁଁ ଦେଖିଲି ଫାଷ୍ଟ ବୋର୍ଡଟା ଦେଖିଲି ତ ଏବେ ବର୍ତ୍ତମାନ ଆମେ କୁଆଡେ ଯିବା ଲାୟନ ସିଂହ ସେଦିନ ମିଳିବ କୋଉଠି ସେ ଦେଖୁଛି ଚାଲନ୍ତୁ ସ୍ନେକ୍ ଦେଖିବା ଆଇ ଲଭ୍ ୟୁ ନନ୍ଦନ କନ୍ଦନ ଆଇ ଲଭ୍ ୟୁ ଟୁ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା ଇଏ ବେଙ୍ଗ ଦେଖିବା ପାଇଁ ଯାଇଛନ୍ତି କାହିଁ ବେଙ୍ଗ କାହିଁ କାହିଁ ବେଙ୍ଗ କାହିଁ ଦେଖନ୍ତୁ ଇଏ ହେଉଛି ସରୀସୃପ ଉଦ୍ୟାନ ଆରେ ଏଇଟା କ'ଣ ଏମିତି ଦେଖାଯାଉଛି ଗୋଟେ ଛୋଟଟା ଠିକ ଅଛି ଦିଟା ଆଉ ସେପଟେ ଗୋଟେ ତା ପଛ ପଟେ ଗୋଟେ ସେଇଟା ଗୋଟେ ପଛ ପଟେ ଗୋଟେ ଓ ହେଲୋ ଏପଟେ ନା ଦେଖ ନା ଆଗୁଡ଼େ ନା ସେ ଘରର ଉପରେ ଶୋଇଛି ମଣିଷ
कौन आमा मैडम को देखंतु पूरा थकी जाय जंती काया पे प्रॉपर बक लागु कोन करे नंदन काना बुलिया पे छ पूरा पावरा पावरा आइगु कोन कोन कहबो मैडम माकर काई प्रॉपर जगह बुलिले आ कोन बुलिया आरु जीवा मु तो गेलो पेसेंस नै बाइक भी नै हे टेन नै बाइक रे बुलत नै हे छ बाइक खराब कोन होत चलन देखबा आपन मन देखुन प्लीज हमरे सपोर्ट करंतु देखंतु ये होची एलिफेंट ବର୍ତ୍ତମାନ ଦେଖନ୍ତୁ ଆଜ୍ଞା ବର୍ତ୍ତମାନ ଦେଖନ୍ତୁ ସେ କ'ଣ ଖାଉଛି କ'ଣ ଖାଉଛୁ ମୁଡ଼ମୁଡ଼ା କୁଡ଼କୁଡ଼ା ଖାଉଛି ମୁଡ଼ମୁଡ଼ା କୁଡ଼କୁଡ଼ା ଖାଉଛୁ ମୁଡ଼ମୁଡ଼ା କୁଡ଼କୁଡ଼ା ଖାଉଛୁ ଭଲ ଲାଗୁଛି ମୁଡ଼ମୁଡ଼ା କୁଡ଼କୁଡ଼ା ହାତୀ ଦେଖିଲୁ ମୋ ଅବସ୍ଥା ଖରାପ ହେଲାଣି ଚାଲ ପଳେଇବା ଚାଲ ପଳେଇବା ଆଉ ବହୁତ ସାରା କିଛି ନାହିଁ ମୁଁ ଦେଖିବା ପାଇଁ ଇଚ୍ଛା ନାହିଁ ଚାଲ ଚାଲନ୍ତୁ ଆଜ୍ଞା ୟାପରେ କ'ଣ ଅଛି ମୁଁ ଦେଖାଉଛି ପୁଣି ଲାୟନ୍ ଦେଖିବା ଲାୟନ୍ ବର୍ତ୍ତମାନ ଆମର ମ୍ୟାଡ଼ାମ ଗୁମ୍ଫା ଭିତରେ ପ୍ରବେଶ କଲେ ତ ସେଠି ଅନ୍ଧାର ଅଛି ଦେଖନ୍ତୁ ଅନ୍ଧାର ଭିତରେ ଆମେ ବି ପ୍ରବେଶ କଲେ ଏ ଛୁଆ ଭଲସେ ତଳକୁ ଦେଖିକି ଚାଲ ଏଠି ବି ପେଚା ବୁଲୁବା ହଜିଯିବୁ ନହେଲେ ଏଇଠି କ'ଣ ଅଛି ନା ବିଲେଇ ନାହିଁ ମାଗ ଛୁଆ ହେଇଛୁ ଏଇଟା କାଇଁ କୁଆଡ଼େ ଗଲା ଜଙ୍ଗଲି ବିଲେଇ ଦେଖନ୍ତି ଏଇଠି ମାଧୁରୀ ଗୁମ୍ଫା ଭିତରେ ପ୍ରଥମେ ପଶିଥିଲା ଆମ ମ୍ୟାଡ଼ମ ଗୁମ୍ଫାକୁ ବାହାରିବା ବର୍ତ୍ତମାନ ଏଠି କିଛି ନାହିଁ କୁଆଡ଼େ ଯାଉଛ ଭୂତ ସିଏ ପୁଣି ବାହାରିକି ପଳେଇଲା କ'ଣ କୁଆଡ଼େ ଗଲୁ ବାହାରିଗଲୁ ହାରିଗଲୁ ଏମାନେ ବି ଭାବୁଛନ୍ତି ଦର୍ଶକ ମାନେ ଆସୁଛନ୍ତି ଆମେ ଟିକେ ଦେଖେଇଦେବା ହ୍ୟାଲୋ
Kain kau di Pau ni. Mu pau ni. Dosre dali video aya. Proba, chhi, dhua loge lage camera pachore. Ma ko se tike pata asi saru tapre video. De return kordu chi. Ta pakhu dekhi. Lion. Final dekhan tu, ame nandakanan boli sari chu, jaha jaha visual ama akhi agar dekha dijhi. Ame sabu record kari chu, ame apan ko ati shighra taku pathebu. To, amako bahut paristhiti halat bahut kharab hoigalani. To, take care, bye bye. Un dekha apan next video re.